ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ମୁଁ ମାନସ, ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ବହୁତ ଭଲ ଖବର ଅଛି ଆପଣଙ୍କ ପାଇଁ ଆଜି, ଇମ୍ପୋର୍ଟାଣ୍ଟ ଖବର ଅଛି। ଦେଖନ୍ତୁ, Office of the District Education Officer ଭଦ୍ରକର ଲେଟର୍ଟି 9670, 25/11/2020ର ଲେଟର୍ ନମ୍ବର ହୋଇଛି। Guidelines for implementation of Kala Utsav 202021 on online mode. Online ମୋଡ଼୍ରେ କଳା ଉତ୍ସବକୁ ପାଳନ ପାଇଁ ଲେଟର୍ଟି ହୋଇଛି। କ'ଣ ରହିଛି ଲେଟର୍ଟି ଦେଖିଦେବା। ଦେଖନ୍ତୁ, with reference to the letter on the subject cited above, I am to inform that Kala Utsav 2020 will be organized on the online mode. Online ମୋଡ଼୍ରେ କଳା ଉତ୍ସବ ପାଳନ ହେବ। Students of class IX, AX, XI, X2I of any government, government aided, private schools can participate Kala Utsav 2020. ଏଇ ୱେବସାଇଟ୍ରେ ସେମାନଙ୍କର ଯେଉଁ ଇଣ୍ଟରେଷ୍ଟେଡ଼ ଷ୍ଟୁଡେଣ୍ଟସ୍ ଗାଇଡ଼ଲାଇନ୍ରେ the dates and other details kalautsav.inରେ ଉପଲବ୍ଧ ଅଛି। ସେମାନେ ଏଇଠାରୁ ଯାଇ ଏଇଥିରୁ ଯାଇ ଡିଟେଲ୍ସ ଜାଣିପାରିବେ ଏବଂ ଭାଗ ନେଇପାରିବେ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରକୁ ଯିବା ଆଗରୁ କହି ରଖୁଛି, ଯଦି ଆପଣ ଚ୍ୟାନେଲରେ ନୂଆ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ହୃଦୟରୁ ଗୋଟିଏ ଲାଇକ୍ ତ ନିଶ୍ଚିତ କରନ୍ତୁ, ଯାହା ହେବ ଯାହାଫଳରେ ଆମେ ହେବୁ ମୋଟିଭେଟେଡ଼, ଆପଣଙ୍କୁ ଖବର ଦେବୁ ଫଟାଫଟ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଦେଖନ୍ତୁ, ଓଡ଼ିଶା ଆମର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲେଟର୍ କରିଛନ୍ତି, ଲୋକସେବା ଭବନ ଭୁବନେଶ୍ୱରରୁ କରିଛନ୍ତି ଯେ କୋଭିଡ଼ 19 ପାଇଁ 17 ମାର୍ଚ୍ଚରୁ ଆପଣଙ୍କର ସ୍କୁଲ କ୍ଲୋଜ୍ ଅଛି। ଆମର ଓଡ଼ିଶାରେ ଏଜୁକେସନାଲ୍ ଇନଷ୍ଟିଚ୍ୟୁସନ୍ କ୍ଲୋଜ୍ ଅଛି। ତ ଷ୍ଟାଣ୍ଡାର୍ଡ଼ ଏକ୍ସ ଏବଂ ଷ୍ଟାଣ୍ଡାର୍ଡ଼ X2Iର ପରୀକ୍ଷା ପାଇଁ ଆମର ନରେନ୍ଦ୍ର ମୋଦିଙ୍କୁ ଲେଟର୍ଟି କରିଛନ୍ତି। କ'ଣ ରହିଛି ଡିଟେଲ୍ ବର୍ତ୍ତମାନ ଆମେ ଦେଖିଦେବା। ଦେଖନ୍ତୁ, ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଲେ ନବୀନ। ଦଶମ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ଅବଧି ସ୍ପଷ୍ଟ ହେଉ। କୋଭିଡ଼ ମହାମାରୀ ପରିସ୍ଥିତିରେ କିପରି ପିଲା ପାଠ ପଢ଼ିବେ ଏବଂ କେଉଁ ସମୟରେ ପରୀକ୍ଷା ଦେବେ, ତାହାକୁ ନେଇ ଅନିଶ୍ଚିତତା ଲାଗି ରହିଛି। ପ୍ରବେଶିକା ପରୀକ୍ଷା ଓ ଉଚ୍ଚଶିକ୍ଷାନୁଷ୍ଠାନରେ ନାମଲେଖା ଭଳି ପ୍ରସଙ୍ଗ ଜାତୀୟ ସ୍ତରରେ କାର୍ଯ୍ୟକ୍ରମ ସହିତ ଯୋଡ଼ି ହୋଇ ରହିଥିବାରୁ କୋଭିଡ଼ ସମୟରେ ବୋର୍ଡ଼ ପରୀକ୍ଷା କିଭଳି ଓ କେଉଁ ସମୟରେ ଆୟୋଜନ କରାଯିବ, ତାହା ସ୍ପଷ୍ଟ କରିବା ସହିତ ପରୀକ୍ଷା ସମୟ ନିର୍ଦ୍ଧାରଣ ନିମନ୍ତେ ଜାତୀୟ ସ୍ତରରେ ନିୟମାବଳୀ ଜାରି କରିବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ହସ୍ତକ୍ଷେପ ଲୋଡ଼ିଛନ୍ତି। ଏହି ମର୍ମରେ ମୁଖ୍ୟମନ୍ତ୍ରୀ ଆଜି ପ୍ରଧାନମନ୍ତ୍ରୀଙ୍କ ନିକଟକୁ ଚିଠି ଲେଖିଛନ୍ତି। ଚିଠିରେ ସେ ଉଲ୍ଲେଖ କରିଛନ୍ତି ଯେ କୋଭିଡ଼ 19 ମହାମାରୀ ଯୋଗୁଁ ରାଜ୍ୟର ସମସ୍ତ ଶିକ୍ଷାନୁଷ୍ଠାନ ଗତ 17 ମାର୍ଚ୍ଚରୁ ବନ୍ଦ ରହିଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷା ଓ ନିରାପତ୍ତାକୁ ଦୃଷ୍ଟିରେ ରଖି ତଥା ବିଭିନ୍ନ ବିଶେଷଜ୍ଞ ଓ ଅଂଶୀଦାରଙ୍କ ସହିତ ବିଚାର ବିମର୍ଶ ପରେ ଆମେ ଶିକ୍ଷାନୁଷ୍ଠାନଗୁଡ଼ିକୁ ଆସନ୍ତା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛୁ। ଡିଜିଟାଲ ଉପାୟରେ ବିଭିନ୍ନ ମାଧ୍ୟମରେ ଆମେ ସବୁ ଛାତ୍ରଛାତ୍ରୀଙ୍କ ନିକଟରେ ପହଞ୍ଚିବାକୁ ଉଦ୍ୟମ କରୁଛୁ। କିନ୍ତୁ ବୋର୍ଡ଼ ପରୀକ୍ଷା ତଥା ବିଭିନ୍ନ ପ୍ରତିଦ୍ୱନ୍ଦିତାମୂଳକ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା ଦିଗରେ ସବୁ ପିଲାଙ୍କୁ ଏଥିରେ ଅନ୍ତର୍ଭୁକ୍ତ କରିବା ସମ୍ଭବ ହେଉନାହିଁ। ଉଭୟ ଦଶମ ଓ ଦ୍ୱାଦଶ ବୋର୍ଡ଼ ପରୀକ୍ଷା ପରିଚାଳନା ଏବଂ ଶିକ୍ଷାବର୍ଷ ସମ୍ପର୍କରେ କୌଣସି ସ୍ପଷ୍ଟ ସୂଚନା ନଥିବାରୁ ଶିକ୍ଷା ଗ୍ରହଣ କରୁଥିବା ସମସ୍ତ ଛାତ୍ରଛାତ୍ରୀ, ସେମାନଙ୍କର ଅଭିଭାବକ ଓ ଶିକ୍ଷକ ଅନିଶ୍ଚିତତା ଭିତରେ ଗତି କରୁଛନ୍ତି। ତେଣୁ ସେ ଲେଟର୍ଟି ଲେଖିଛନ୍ତି ଯେ ନିଶ୍ଚିତ ଭାବରେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ସମସ୍ତ ପ୍ରତିଦ୍ୱନ୍ଦିତାମୂଳକ ପ୍ରବେଶିକ ପରୀକ୍ଷା ଓ ଉଚ୍ଚ ଶିକ୍ଷାନୁଷ୍ଠାନରେ ନାମଲେଖା ଆଦି ବିଷୟ ପରସ୍ପର ସହ ଜଡ଼ିତ ରହିଥିବାରୁ ଜାତୀୟ ସ୍ତରରେ ପରୀକ୍ଷା ପରିଚାଳନା ପାଇଁ ସମୟ ସୀମା ସହିତ ଜାତୀୟ ନିୟମାବଳୀ ଜାରି କଲେ ତଦନୁସାରେ ରାଜ୍ୟଗୁଡ଼ିକ ଉପଯୁକ୍ତ କାର୍ଯ୍ୟକ୍ରମ ପ୍ରସ୍ତୁତ କରିପାରିବେ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଦେଖନ୍ତୁ, Government of Odisha, School and Mass Education Department payment ଆସିଯାଇଛି ଆପଣଙ୍କର 25/11/2020ରେ ଲେଟର୍ ନମ୍ବର ଆପଣଙ୍କର ଆସିଯାଇଛି। ପେମେଣ୍ଟ ହେଲ୍ପ ଯେଉଁ ଆପଣଙ୍କର ରୋଷେଇଆ, ଅର୍ଥାତ୍ 31 crore 8 only lakh, 81,58,400 only ତ ଆସିଯାଇଛି ଆପଣଙ୍କର ଏମ୍ ଡି ଏମ୍ ପ୍ରୋଗ୍ରାମ୍ ପାଇଁ କୁକ୍ କମ୍ ହେଲ୍ପର୍ସମାନଙ୍କର 2 ମାସର ଦରମା ଆସିଯାଇଛି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଆପଣ ଦେଖନ୍ତୁ, ମୃତ ଓ ଅବସରପ୍ରାପ୍ତ ଶିକ୍ଷକଙ୍କ ପଦୋନ୍ନତି ପାଇଁ ସୂଚୀ। ଜିଲ୍ଲା ଶିକ୍ଷା ବିଭାଗର ଚିଠି ନମ୍ବର 10728, 2020, 23/11 ଶିକ୍ଷକଙ୍କ ବହୁ ପ୍ରତୀକ୍ଷିତ ପଦୋନ୍ନତି ତାଲିକା ପ୍ରକାଶ ପାଇଛି, ଯେଉଁଥିରେ ଭିଡ଼ିଓ ଏବଂ ସମ୍ପୂର୍ଣ୍ଣ ପିଡିଏଫ୍ ଆମ ଭିଡ଼ିଓ ଆଉ ସମ୍ପୂର୍ଣ୍ଣ ପିଡିଏଫ୍ ଆମ ଚ୍ୟାନେଲରେ ଛାଡ଼ି ଦିଆଯାଇଛି। ଆପଣ ଯଦି ନ ଦେଖିଛନ୍ତି, ଦେଖି ନିଅନ୍ତୁ। ଡେସ୍କ୍ରିପସନ୍ ଲିଙ୍କରେ ଭିଡ଼ିଓର ଲିଙ୍କ ମୁଁ ଦେଇଦେଉଛି। ଦେଖନ୍ତୁ ଯେ ମନମୁଖୀ କାର୍ଯ୍ୟ ଓ ବେପରୁଆ କାମ ଯୋଗୁଁ ଯୋଗ୍ୟ ଓ ବରିଷ୍ଠ ଶିକ୍ଷକ ପଦୋନ୍ନତିରୁ ବଞ୍ଚିତ ହୋଇଛନ୍ତି। କିନ୍ତୁ ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ପଦୋନ୍ନତି ତାଲିକା ପ୍ରକାଶ କରିବା ପୂର୍ବରୁ ଶିକ୍ଷକଙ୍କ ଗ୍ରେଡେସନ୍ ତାଲିକା ପ୍ରକାଶିତ ହୋଇଥାଏ। ଏହାପରେ ଶିକ୍ଷକମାନଙ୍କ ଠାରୁ ଅଭିଯୋଗ ଗ୍ରହଣ କରାଯାଏ। ଅଭିଯୋଗ ଗ୍ରହଣ ପରେ ପୁଣି ଆବଶ୍ୟକ ସଂଶୋଧନ କରାଯାଇ ଶିକ୍ଷକଙ୍କ ନିମନ୍ତେ ଅବଗତି ନିମନ୍ତେ ସମସ୍ତ ବିଓ ଅଫିସକୁ ଚିଠା ପଠାଯିବାର ନିୟମ ରହିଛି। ରହିଛି। ହେଲେ ଗ୍ରେଡେସନ୍ ତାଲିକା ପ୍ରକାଶ ପୂର୍ବରୁ ଠିକ୍ ନୀତି ନିୟମ ଅନୁସାରେ କାମ ହୋଇନଥିବା ଅଭିଯୋଗ ହୋଇଛି। ତ ଏଇଠି ଦେଖନ୍ତୁ, ଏହି ତାଲିକାରେ କ୍ରମିକ ନମ୍ବର 525 ନିର୍ମଳ କୁମାର ସାହୁ, କ୍ରମିକ ନମ୍ବର 543 ସୁଶୀଲ ଆଦି 3 ମାସ ପୂର୍ବରୁ ମୃତ୍ୟୁବରଣ କରିଥିଲେ ମଧ୍ୟ ସେମାନଙ୍କୁ ପ୍ରମୋସନ୍ ପାଇଁ ତାଲିକାରେ ବାହାରିଛି। ସିମୁଳିଆ ଓ ଖଇରାର ମୃତ ଶିକ୍ଷକଙ୍କ ନାମ ତାଲିକାରେ ପ୍ରକାଶିତ ମଧ୍ୟ ହୋଇଛି। ତ ବହୁତ ବଡ଼ ଏଇଟା ଗୋଟିଏ ଚିନ୍ତାର ବିଷୟ ଯେ ଗଣଶିକ୍ଷା ବିଭାଗ ଏତେ ମାର୍ଗଦର୍ଶିକା ଜାରି କଲା ପରେ ମଧ୍ୟ ମୃତ ଶିକ୍ଷକ, ଅବସରପ୍ରାପ୍ତ ଶିକ୍ଷକ ଏମାନେ କିଭଳି ପଦୋନ୍ନତି ପାଉଛନ୍ତି ଏବଂ ଯାହାଫଳରେ ଯୋଗ୍ୟ ଶିକ୍ଷକ ଯେଉଁମାନେ ରହିଯାଉଛନ୍ତି, ସେମାନେ ପଦୋନ୍ନତି ପାଇପାରୁନାହାନ୍ତି। ବଡ଼ ଉଦ୍ବେଗର ବିଷୟ। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରଟି ରହିଛି ଆପଣଙ୍କର ଅଫିସ୍ ଅଫ୍ the panchayat ସମିତି ଭଦ୍ରକର opening of schools which are polling stations during special campaign dates। ତ ସ୍ପେଶାଲ କ୍ୟାମ୍ପେନ୍ ଡେଟ୍ସରେ ଆପଣଙ୍କର ସ୍କୁଲ ଖୋଲିବାକୁ ନିର୍ଦ୍ଦେଶ ହୋଇଯାଇଛି। ଆପଣଙ୍କର ଯଦି ପୋଲିଂ ବୁଥ୍ ହେଇଛି ଆପଣଙ୍କ ସ୍କୁଲ, ତାହେଲେ ଆପଣ ଖୋଲିବେ ସ୍କୁଲ। କେଉଁ ଦିନ ନା with reference to the subject cited, I am to inform that as per instruction of Election Commission of India, special campaign date will be held during holidays, that is 28, 29, 5, 12, 5/12/2020, 6/12/2020, 10ଟାରୁ 5ଟା 30 ପର୍ଯ୍ୟନ୍ତ ସ୍କୁଲ ଖୋଲାଯିବ। Hence, you are requested to direct the headmaster, a teacher of the concern school to open the school on the above dates for special campaign। ତ ଇଲେକ୍ସନ୍ କାର୍ଯ୍ୟ ପାଇଁ ଚିଠିଟି ହୋଇଛି। ତ ଏଇଭଳି ସମସ୍ତ ବ୍ଲକର ହୋଇଥିବ ନିଶ୍ଚିତ ଭାବରେ। ତ ଏଇଟା ହେଉଛି ଆପଣଙ୍କର 10ରୁ 5:30 ବିଦ୍ୟାଳୟ ଖୋଲିବା ପାଇଁ ଚିଠି। ତ ଆପଣଙ୍କୁ ଯଦି ଭଲ ଲାଗିଥିବ ନ୍ୟୁଜ୍ଟି, ନିଶ୍ଚିତ ଭାବରେ ଆପଣ ହୃଦୟରୁ ଲାଇକ୍ କରିବେ। ନୂଆ ହୋଇଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।